ପାଲଟିଛି ମରଣ ଝନ୍ତା। ବର୍ଷ ବର୍ଷ ଧରି ସରୁନି କାମ। ଏହି ହେଉଛି ସ୍ମାର୍ଟ ସିଟି ରାସ୍ତାର ବାସ୍ତବ ଚିତ୍ର। ଦୀର୍ଘ ଦିନ ହେବ ରାସ୍ତା ଖୋଳା ହୋଇ ପଡ଼ିଥିଲେ ମଧ୍ୟ କାମ ସରୁନାହିଁ। କେଉଁଠି ସୋରେଜ ପାଇଁ ରାସ୍ତା ଖୋଳାଯାଇଛି ତ କେଉଁଠି ଡ୍ରେନ୍ ପାଇଁ। କାମ ପାଇଁ ରାସ୍ତା ଖୋଳା ଚାଲିଛି ସିନା, ମାତ୍ର ମାସ ମାସ ଧରି ସରୁନି କାମ। ବିପଦ ସଂକୁଳ ଅବସ୍ଥାରେ ପଡ଼ିଥିବା ଏହି ରାସ୍ତା ଏବେ ପାଲଟିଛି ଭୁବନେଶ୍ୱରର ଆକ୍ସିଡେଣ୍ଟର ପ୍ରମୁଖ କାରଣ। ଦୁର୍ଘଟଣା କାରଣ ହେଉଛି ରାସ୍ତା ଆମର ଦୁଇ ମାସ ତିନି ମାସ ହେଲା ଖରାପ ହୋଇ ପଡ଼ିଲାଣି। ଦୁଇ ମାସ ତିନି ମାସ ହେଲା ଖରାପ ପଡ଼ିଲାଣି, ଯେହେତୁ ଏଠିରେ ଲୋକମାନେ କିଛି ବି କମ୍ପ୍ଲେନ୍ ବି କରିବାର ନାହିଁ। ଯଦି କମ୍ପ୍ଲେନ୍ ନ ହେବାରୁ ଲୋକ ପର୍ ଡେ ଆମର ଦୁଇଟା ତିନିଟା ଏଇ ଜାଗାରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟରେ ବହୁ ଲୋକ ବି କ୍ଷତିଗ୍ରସ୍ତ ବି ହେଉଛନ୍ତି। ତାପରେ ଏଠିକି ଯେଉଁ ଲୋକ ରୋଡ଼ ଆମ ଯେଉଁ ବି ରାଜନୀତି ଲୋକମାନେ ଯେଉଁ କାମ କରୁଛନ୍ତି ସେ ସବୁ ଜାଗାରେ, ଏଠି ନୁହଁ ଓଲ୍ଡ ଟାଉନ୍ଠୁ ଆରମ୍ଭ କରିକି ଆପଣ ସାମନ୍ତ୍ରପୁର ଏରିଆ ଯେକୌଣସି ଏରିଆ ଜାଣନ୍ତୁ, ରୋଡ଼ର ଅବସ୍ଥା ଏଇ ଖରାପ। ଯଦି ତୁରନ୍ତ କାମ ନ କରାଯାଏ ଲୋକଙ୍କର କ୍ଷତିଗ୍ରସ୍ତ ବହୁତ ହେଉଛି। ଏଠି ମାସେ ପାଖାପାଖି ହେବ ଖୋଳା ହେଇକିରି, ଆହୁରି ଗାତ ହେଇକି ପଡ଼ିଥିଲା ଏଗୁଡ଼ା, ଏବେ ସେ ଦୁଇ ଚାରି ଦିନ ହେବ ଏଇଟା ଫିଲିଂ କରୁଛନ୍ତି। ସେତେବେଳେ ଯେତେବେଳେ ତ ଖୋଳା ହେଇଥିଲା, ଏ ତ ଦୋକାନରୁ କେହି ଆସିପାରୁନଥିଲେ, ଲୋକ ବି ଏଠି ପଡ଼ିଯାଉଥିଲେ ସାଇଟ୍ରେ ଆସିଲା ବେଳକୁ, କେହି କେହି ରଙ୍ଗରେ ଆସିଲେ ବି ପଡ଼ିକି ଖଣ୍ଡିଆ ଖାବରେ ଆସିଛନ୍ତି। ଆଉ ଆକ୍ସିଡେଣ୍ଟ ତ ଖୋଳା ହେଲା ଦିନଠୁ ପ୍ରତ୍ୟେକ ଦିନ ହେଉଛି, ଦିନରେ ହେଉଛି ସନ୍ଧ୍ୟାରେ ବି ହେଉଛି। ଏଠି ତ କେହି ବୁଝିବାକୁ ନାହିଁ, କେହି ଦେଖିବାକୁ ନାହିଁ। କର୍ପୋରେଟର ଏଠାରେ କର୍ପୋରେଟର କିଏ ଅଛନ୍ତି ସେ ବି ଦିନେ ଆସିବାର ନାହିଁ, କେହି ବୁଝିବାର ନାହିଁ। ଏହି ହେଉଛି ଗ୍ୟାରେଜ୍ ଛକଠାରୁ ରବିଟକି ସାଡ଼କୁ ଯିବା ମୁଖ୍ୟ ରାସ୍ତା। ଏହି ରାସ୍ତାର ଦୁରାବସ୍ଥା କଥା ନ କହିବା ଭଲ। ସକାଳୁ ରାତି ଯାଏଁ ଲୋକଙ୍କ ଆତଜାତ ଲାଗି ରହିଥିବା ଏହି ରାସ୍ତାକୁ ଖୋଳିଦେଇ ପ୍ରଶାସନ ଯେମିତି ଭୁଲି ଯାଇଛି, ବାରମ୍ବାର ଏନେଇ ଅଭିଯୋଗ ପରେ ମଧ୍ୟ ସରୁନି ରାସ୍ତା କାମ। ରାସ୍ତା କାମ କରିବାର ଅଛି ତ ଖରାଦିନେ ହିଁ କରନ୍ତୁ, ବର୍ଷା ଦିନେ କରନ୍ତୁ, ଆଉ ଯଦି ବି ଆରମ୍ଭ କରୁଛନ୍ତି ଶେଷ କରନ୍ତୁ। ଅଧା ପନ୍ତରିଆରେ ପକାଇ ଦେଲେ ରାସ୍ତା ଜାମ୍ ରହୁଛି, ତାପରେ ଅଫିସ୍ ଯିବାକୁ ବି ସମୟ ହେଉନି, ଠିକ୍ ଟାଇମ୍ରେ ପହଞ୍ଚି ହେଉନି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି ମଧ୍ୟ। ତାପରେ ସେକେଣ୍ଡ ଥିଙ୍ଗସ୍, ପାର୍କିଂ ବ୍ୟବସ୍ଥାଟା ଠିକ୍ କରନ୍ତୁ। ରାସ୍ତା ଉପରେ ଗାଡ଼ି ମଟର ରଖିଦେଉଛନ୍ତି ତ ଯାହାଫଳରେ ବି ରାସ୍ତା ଜାମ୍ ହେଉଛି। ଅଫିସ୍ ଟାଇମ୍ରେ ଗଲାବେଳକୁ କିଏ ବାଁ ପଟେ ଡାହାଣ ପଟେ ପଶି ଯାଉଛନ୍ତି, ତ ଯାହାଫଳରେ କ'ଣ ହେବ, ଦୁର୍ଘଟଣା ହିଁ ଘଟୁଛି। ତ ମୋର ଏତିକି କହିବା କଥା, ଯଦି କାମ ଆରମ୍ଭ କରୁଛନ୍ତି ତ ସମ୍ପୂର୍ଣ୍ଣ ରୂପେ ଶେଷ କରନ୍ତୁ। ବର୍ଷ ତମାମ ରାଜଧାନୀରେ ରାସ୍ତା ସମସ୍ୟା ଏକ ପ୍ରମୁଖ ସମସ୍ୟା ରହିଥିବା ବେଳେ ଆଗକୁ ବର୍ଷା ଦିନ ଆସୁଥିବାରୁ ରାସ୍ତା ଅବସ୍ଥା ଆହୁରି ଖରାପ ହେବ, ତେଣୁ ଶୀଘ୍ର ରାସ୍ତା କାମ କରିବା ପାଇଁ ଦାବି ହୋଇଛି। ମନୋଜନତା ପାଲଟିଛି ଗ୍ୟାରେଜ୍ ଛକ ରବିଟକିଜ୍ର ମୁଖ୍ୟ ରାସ୍ତା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନାହିଁ ପ୍ରଶାସନ, ଦୈନନ୍ଦିନ ଏଠାରେ ଦୁର୍ଘଟଣା ମଧ୍ୟ ହେଉଛି। ତେବେ ବର୍ଷା ଦିନ ପୂର୍ବରୁ ଏହି ରାସ୍ତାକୁ ମରାମତି ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ସହିତ ଅଭିନୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।